କୁଳୁକୁଳୁ ନାଦରେ ବହିଯାଉଛି ବାଘ ନଦୀର ପାଣି। ସବୁଜ ବନାନୀ ଭିତରେ ରହିଛି ସୁନ୍ଦରିଆ ପରିବେଶ। ଆଉ ଏଠାରେ ରହିଛି ଗୁପ୍ତେଶ୍ୱର ମହାଦେବଙ୍କ ପୀଠ। ଯିଏ ଏଠାକୁ ଥରେ ଆସିବ, ଘଡ଼ିଏ ଅଟକି ମନଲୋଭା ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବ। ଏଟା ବହୁତ ବଢ଼ିଆ ଜାଗା। ପିକନିକ୍ କଲେ ବହୁତ ବଢ଼ିଆ ଲାଗୁଛି। ଫ୍ୟାମିଲି ବି ଆମେ ଆସିକି ଆରାମସେ ଭୋଜି ଭାତ କରିକି ଯାଉଛୁ। ଆଉ ସରକାରୀ ସାହାଯ୍ୟ ମିଳତା ବୋଲେ ଆହୁରି ବଢ଼ିଆ ଲାଗତା। ବାଘ ନଦୀ ଉପରେ ଥିବା ଏହି ଡ୍ୟାମ୍ର ପାଦଦେଶରେ ଥିବା ଖଣ୍ଡିକନପା ନିକଟରେ ରହିଛି ଏକ ଶିବ ମନ୍ଦିର, ଯାହାଙ୍କୁ ଦର୍ଶନ କଲେ ପାପରୁ ମୁକ୍ତି ସହ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖଣ୍ଡିକନପା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ସ୍ଥାନ। ବଣ, ପାହାଡ଼, ପର୍ବତ ଘେରା ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ଏଠାକାର ଅନେକ ପଥରଖଣ୍ଡ ମଧ୍ୟରେ ବାଘ ନଦୀର ନୀଳ ଜଳରାଶି ସତେ ଯେମିତି ଏକ ଝରଣାର ଭ୍ରମ ସୃଷ୍ଟି କରିଥାଏ। ସବୁଜ ବନାନୀ ପରିବେଶ ଭିତରେ ପୂଜା ପାଇଥାନ୍ତି ଦେବଦେବ ମହାଦେବ। ଗୁପ୍ତେଶ୍ୱର ଶୈବପୀଠ ନାମରେ ଏଠାରେ ପୂଜା ପାଇଥାନ୍ତି। ଏବେ ଶୀତଦିନ ଆସିବାରୁ ପିକନିକ୍ କରିବା ପାଇଁ ଶଗଡ଼ାକୁ ବେଶ୍ ପସନ୍ଦ କରୁଛନ୍ତି ପର୍ଯ୍ୟଟକ। ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସି ଭୋଜି କରିବା ସହ ବାଘ ନଦୀର ଝରଣାରେ ଗାଧୋଇଥାନ୍ତି। ଏହା ସହିତ ବଡ଼ ବଡ଼ ମାଛ ଦେଖିବାର ମଜା ନିଅନ୍ତି। ଝରଣାର ତ କୁଳୁକୁଳୁ ନାଦରେ ତାମାନେ ଶୁଣବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, ଯେନ୍ତାକି ତାମାନେ ଗୋଟେ ଭଁର ଗୀତ ଗାଇଲା ବାକି ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ଇନୁ ତାମାନେ ଗାଧବାର ବି ଗୋଟେ ନିଆରା ମଜା ରହିସି, ଯେହେତୁ ପୁରା ନଦୀ ତା ଝରଣା ଆକାରରେ ବହି ଆସିছে। ଆଉ ମାଛମାନେ ଯେନ୍ ଅଛନ୍, ମାନେ ବହୁତ ବଡ଼ ବଡ଼ ମାଛମାନେ ଅଛନ୍, ସେମାନେ ମାନେ ଯେନ୍ତାକି ମଣିଷ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ବ୍ୟବହାର ଦେଖାସନ୍, ଯେନ୍ତାକି ପାଖକେ ଗଲେ ସେମାନେ ନିଜର ପାଖକେ ଆସନ୍, ଖାଇବାକେ ଦେଲେ ଖାଏସନ୍। 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡାରୁ ଶଗଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ 26 କିଲୋମିଟର ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କ ପାଇଁ ଏହା ଭୂସ୍ୱର୍ଗ ପାଲଟିଥିବା ବେଳେ ଏବେ ଏହା ଅବହେଳିତ ହୋଇପଡ଼ିଛି। ଏଇଠି ଆକ୍ଚୁଆଲି ମୁଁ ଦେଖିଲି ପାଣି ସୁବିଧା, ମନ୍ଦିର, ଏଇଠି ବହୁତ ମାନେ ନ୍ୟାଚୁରାଲ ବ୍ୟୁଟି ବହୁତ ବଢିଆ ଅଛି। କିନ୍ତୁ ଯେତିକି ମୁଁ ଦେଖିଲି ଆସିବାକୁ ବାଟଟା, ଏଇଟା ମାନେ କିଛି ବୋର୍ଡିଂ ସୁବିଧା ନାହିଁ, ମାନେ ପଚାରି ପଚାରି ଆସିବାକୁ ପଡୁଛି ଏଇ ଜାଗାକୁ, ଯୋଉଟା କି ଗଭର୍ଣ୍ଣମେଣ୍ଟକୁ ସେଇଟା କରିବା କଥା। ଆମେ ଜାଣିବା ସହିତ ଏନ୍ଜୟ କରିବା ପାଇଁ, ପିକନିକ ସ୍ପଟ ପାଇଁ ଏଇଟା ବହୁତ ପରଫେକ୍ଟ ଜାଗାଟେ। କିନ୍ତୁ ସେଇଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ଅବହେଳା ହେଇଯାଇଛି। ପଶ୍ଚିମ ଓଡ଼ିଶା କି କଣ ଭାବିକିରି ଏଇଟା କରୁଛନ୍ତି ସେଇଟା। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ରିୟଲାଇଜ କରିକି ଏଇଟା ଯଦି କରନ୍ତେ ନା, ଆହୁରି ଏଇଟା ଟିକେ ମାନେ ଇମ୍ପ୍ରୁଭ ହେଇପାରନ୍ତା ଏଇଟା ପିକନିକ ସ୍ପଟ ଆଗେ। ଆଗରୁ ବୁଢ଼ାମାନଙ୍କର ଅମଳରେ ବାପ ଅଜା ଆମର ଆସିକି କରୁଥିଲେ, ସେମାନେ ପଳେଇଗଲେନ। ବର୍ତ୍ତମାନ ମୁଁ ଏଠି 50 ବର୍ଷ ହେଲା କରୁଛେଁ। ହେଲେ କରୁଥିବା ଅମଳରେ ଜାଗାରେ ଲୋକ ବହୁତ ଦର୍ଶନୀୟ ଆସୁଛନ୍, ଆଉ ବାଟଘାଟ ଟିକେ ଅସୁବିଧା ଲାଗି ବି ଲୋକ ଟିକେ ଆସୁଛନ୍। ହେଲେ ଆସିଲେ ବି ଗଲା ସୁଦ୍ଧା କିଛି ହେଇ ନାଇଁ ପାରୁ, ଆର୍ ଲୋକ ଦର୍ଶନୀୟ ଆସୁଛନ୍। କିନ୍ତୁ ଆମେ ରଜା କି ସରକାର କି ଏମ୍ ଏଲ୍ କି ସରପଞ୍ଚ ମାନଙ୍କୁ ବି ମଧ୍ୟ କହିଲେ କଥାବାର୍ତ୍ତା, କିଏ କୌଣସି ବି ଠାକୁରଙ୍କ ପ୍ରତି ଦୟା ନାହିଁ। ଶଗଡ଼ାର ବିକାଶ କରାଗଲେ ଏହାକୁ ଆହୁରି ଅନେକ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି। ଏବେ ଶଗଡ଼ାର ବିକାଶ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ବୌଦ୍ଧ ଜିଲ୍ଲାପାଳ। ଆମେ ଆମ ଆପଣ ଜାଣିଛନ୍ତି, ବୌଦ୍ଧ ଜିଲ୍ଲାର ଆମର ଯେତିକି ପ୍ରାକୃତିକ ଶୋଭା ଅଛି, ଯେତିକି ନୈସର୍ଗିକ ଶୋଭା ଅଛି, ମାନେ ଅତୁଳନୀୟ ଏବଂ ତା ପାଇଁ ନିଶ୍ଚିତ ଭାବରେ ଟୁରିଜିମ୍ ପାଇଁ ବ୍ୟାପକ କ୍ଷେତ୍ର ରହିଛି। ଟୁରିଜିମ୍ର ଡେଭଲପମେଣ୍ଟ ପାଇଁ ଆମେ ଯେତେ ସମ୍ଭବ ତା ପାଇଁ ଗୋଟେ ସରକାରଙ୍କ ସହିତ ମୁଁ ମାନେ ପ୍ରପୋଜାଲ ବି ଦେଇଛି। ମନ୍ଦିର ଅଛି, ସେ ସବୁକୁ ମିଶେଇ ଗୋଟେ ମାଷ୍ଟର ପ୍ଲାନ୍ ଜିଲ୍ଲା ପାଇଁ କରିବା ପାଇଁ ମୁଁ ସରକାରଙ୍କୁ ପ୍ରପୋଜାଲ ଦେଇଛି ଏବଂ ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ସେ ମାଷ୍ଟର ପ୍ଲାନ୍ଟା ହେଲେ ଆମେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆଗେଇବା। ବୌଦ୍ଧ ଜିଲ୍ଲାର ଏକ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ଶଗଡ଼ାଠାରେ ଥିବା ଖଣ୍ଡିକନପା, ଯେଉଁଠାରେ ବାଘ ନଦୀର କୁଳୁକୁଳୁ ନାଦ ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନ ଆସିଲେ ଏଠାକୁ ଶହ ଶହ ପର୍ଯ୍ୟଟକ ଭୋଜି କରିବାକୁ ଆସନ୍ତି। ହେଲେ ପ୍ରଶାସନର ଅଣଦେଖା ଅଭାବରୁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଲେ ଏହା ଏକ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପାଆନ୍ତା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।